ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ନଲେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନେପୋଲିୟନ୍ ହିଲ୍ ଏକାଧାରରେ ଜଣେ ଜର୍ଣ୍ଣାଲିଷ୍ଟ ଏବଂ ଲେଖକ ଥିଲେ। ସେ ସମୟରେ ତାଙ୍କୁ ଆମେରିକାର ବିଶିଷ୍ଟ ଧନୀ ବ୍ୟକ୍ତି ଆଣ୍ଡ୍ରିଓ କାର୍ନେଗିଙ୍କର ଇଣ୍ଟରଭ୍ୟୁ ନେବାର ସୁଯୋଗ ମିଳିଥିଲା। ଇଣ୍ଟରଭ୍ୟୁ ଠିକ୍ଠାକ୍ ଚାଲିଥିଲା, ଠିକ୍ ସେତିକି ବେଳେ କାର୍ନେଗି ନେପୋଲିୟନ୍ ହିଲ୍ଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଲେ ଆଉ କହିଲେ, ମୁଁ ଜାଣିଛି ଆଜିକାଲି ଅଧିକାଂଶ ଲୋକ ତାଙ୍କ ଜୀବନରେ ସକ୍ସେସଫୁଲ୍ ହେବା ପାଇଁ ଚେଷ୍ଟା କରି ନିହାତି ଫେଲୁଅର୍ ହେବେ, କିନ୍ତୁ ସମସ୍ତଙ୍କ ପାଇଁ ସଫଳ ହେବାର ରାସ୍ତା ଏବଂ ଉପାୟ ସମାନ ଅଟେ, କାରଣ principle of success is universal. ତେଣୁ ଲୋକମାନେ ନିଜେ ନିଜେ ସବୁକିଛି ଟ୍ରାଏ କରିବା ଅପେକ୍ଷା ବେଟର୍ ହେବ ଆମମାନଙ୍କ ଠାରୁ କିଛି ଜିନିଷ ଶିଖିନେବା। ତେଣୁ ମୁଁ ଚାହୁଁଛି ତୁମେ ଏମିତି କିଛି ଫିଲୋସଫିକୁ ନେଇ ଗୋଟେ ବହି ଲେଖ, ସେ ବହିରେ ଦୁନିଆର ପ୍ରତିଭାବାନ ଧନୀ ବ୍ୟକ୍ତି ଏବଂ ସଫଳ ବ୍ୟକ୍ତିମାନଙ୍କର ନଲେଜ୍ ଆଉ ୱିଜଡ଼ମ୍ ଲେଖାଥିବ, ଯାହା ଲୋକମାନଙ୍କୁ ତାଙ୍କ ଜୀବନରେ ଜଲ୍ଦି ସକ୍ସେସ୍ ହେବାରେ ହେଲ୍ପ କରିପାରିବ। ଏହି କାମ ପାଇଁ ମୁଁ ତୁମକୁ ଦୁନିଆର ଧନୀ ବ୍ୟକ୍ତିମାନଙ୍କ ସହିତ ଇଣ୍ଟରଭ୍ୟୁ ନେବା ପାଇଁ ସାହାଯ୍ୟ କରିବି, କିନ୍ତୁ ଏଥିପାଇଁ ମୁଁ ତୁମକୁ କେବଳ ଟ୍ରାଭେଲିଂର ଖର୍ଚ୍ଚ ଦେବି, ଆଉ କିଛି ଦେଇପାରିବିନି। କ'ଣ ତୁମେ ମୋର ଅଫର୍କୁ ଆକ୍ସେପ୍ଟ କରିବ? ଫ୍ରେଣ୍ଡସ୍, ନେପୋଲିୟନ୍ ହିଲ୍ ଏଠି କିଛି ସମୟ ଭାବିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଅଫର୍କୁ ଆକ୍ସେପ୍ଟ କରିନେଲେ ଏବଂ ତାପରେ ସେ ଦୀର୍ଘ 20 ବର୍ଷ ରିସର୍ଚ୍ଚରେ ଲାଗିପଡ଼ିଲେ ଏବଂ ଦୁନିଆର 100ରୁ ଅଧିକା ରିଚେଷ୍ଟ ପିପୁଲମାନଙ୍କ ସହିତ ଇଣ୍ଟରଭ୍ୟୁ ନେଇଥିଲେ ଏବଂ ଏମିତି ଏକ ବହି ଲେଖିଲେ ଯାହା ପୃଥିବୀ ବିଖ୍ୟାତ ହୋଇଗଲା, ଯାହାର ସମରି ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ସେ ବହିର ନାମ ହେଉଛି ଥିଙ୍କ ଆଣ୍ଡ ଗ୍ରୋ ରିଚ୍, ଯାହାକୁ ନେପୋଲିୟନ୍ ହିଲ୍ ଲେଖିଥିଲେ। ଏ ବହିରେ ବହୁତ ଇମ୍ପୋର୍ଟାଣ୍ଟ ଲେସନ୍ ଅଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସେଥିରୁ ମୋଷ୍ଟ 5 ପଏଣ୍ଟ ସେୟାର କରିବି। ମାତ୍ର 5ଟି ପଏଣ୍ଟ ବିଷୟରେ ଆପଣମାନଙ୍କୁ କହିବି। ତେବେ ଫାର୍ଷ୍ଟ ପଏଣ୍ଟଟି ହେଲା ଡିଜାୟାର, ବର୍ଣ୍ଣିଂ ଡିଜାୟାର। ଏହାର ଅର୍ଥ ହେଉଛି ଦୃଢ଼ ଇଚ୍ଛାଶକ୍ତି। ନିଜର କୌଣସି ସ୍ୱପ୍ନକୁ ପୂରା କରିବାର ସର୍ବପ୍ରଥମ କାମ ହେଲା ସେ ସ୍ୱପ୍ନ ପାଇଁ ନିଜ ମନରେ ଷ୍ଟ୍ରଙ୍ଗ ଡିଜାୟାର ତିଆରି କରିବା, ନା କି ଭାବି ନେବା ଏବଂ ଇଚ୍ଛା କରିବା। ଫର୍ ଏକ୍ଜାମ୍ପଲ୍, ଅଧିକାଂଶ ଲୋକ ଯେବେ ଗୋଟିଏ ସ୍ପୋର୍ଟସ୍ କାର୍ ଦେଖନ୍ତି ୱିଶ୍ କରନ୍ତି ମୋ ପାଖରେ ଗୋଟେ ଏମିତି ଗାଡ଼ି ଥାଆନ୍ତା କି। କିନ୍ତୁ ଅନ୍ୟପଟେ ଷ୍ଟ୍ରଙ୍ଗ ଡିଜାୟାର ରଖୁଥିବା ବ୍ୟକ୍ତି ଏଭଳି ଚିନ୍ତା କରନ୍ତି, ସେ ସ୍ପୋର୍ଟସ୍ କାର୍ ମୋତେ ବହୁତ ପସନ୍ଦ ଲାଗୁଛି, ଆଉ ଦିନେ ନା ଦିନେ ମୁଁ ୟାକୁ କିଣିକି ଦେଖେଇବି। ଯାହା ବି ହେଉ, ଏଭଳି ଲୋକ ହିଁ ୟାକୁ ପସିବୁଲ୍ କରିକି ଦେଖାନ୍ତି, କାରଣ ଯେତିକି ଷ୍ଟ୍ରଙ୍ଗ ଡିଜାୟାର ହେବ, ଗୋଲ୍କୁ ଆଚିଭ୍ କରିବା ପାଇଁ, ତାକୁ ପୂରା କରିବା ପାଇଁ ଚାନ୍ସ ସେତିକି ହିଁ ବଢ଼ିଯିବ। ଅଥର କହିଛନ୍ତି ଏ 6ଟି ଷ୍ଟେପ୍ ଫଲୋ କରିବା ଦ୍ୱାରା ଆମେ ମନି ଇନକମ୍ କରିବାର ଡିଜାୟାରକୁ ଫୁଲଫିଲ୍ କରିପାରିବା। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି fix the amount of money you want. Desire କରନ୍ତୁ ଏକ୍ଜାକ୍ଟଲି ଆପଣଙ୍କୁ କେତିକି ଟଙ୍କା ଇନକମ୍ କରିବାର ଅଛି। ଏମିତି ନାହିଁ କି ଯେ ମୁଁ ବହୁତ ଟଙ୍କା ଇନକମ୍ କରିବି କିନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ କିଛି ନାହିଁ, କାରଣ ଯେ ପର୍ଯ୍ୟନ୍ତ ଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସାଇଡ଼୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ସମୁଦ୍ରରେ ହଜିଯାଇଥିବା ଜାହାଜ ଭଳି ହୋଇଯିବେ, ଯାହାକୁ କେଉଁଠିକି ଯିବାର ଅଛି ଠିକଣା ଜଣା ନାହିଁ ଆଉ ବୁଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣ ଡିସାଇଡ଼୍ କରନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ମନି, ଯାହାଦ୍ୱାରା ଜୀବନରେ ଖୁସିରେ ବଞ୍ଚିପାରିବେ। Step 2, determine exactly what you intend to give in return for the money you desire. ଏବେ ଆପଣ ସେ ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ମନିକୁ ପାଇବା ପାଇଁ କ'ଣ କ'ଣ ତ୍ୟାଗ କରିପାରିବେ ତାକୁ ଡିସାଇଡ଼୍ କରନ୍ତୁ। ଯେପରିକି ସେତିକି ମନି ଇନକମ୍ କରିବା ପାଇଁ ଦିନରେ କେତିକି ସମୟ ଦେବେ, କେତିକି ଜଲ୍ଦି ଉଠିବେ, ଏକ୍ସେଟ୍ରା ଏକ୍ସେଟ୍ରା। କାରଣ ଏହା ପ୍ରକୃତିର ନିୟମ ବି ଅଟେ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଏବେ ଚିନ୍ତା କରନ୍ତୁ ଆପଣ କ'ଣ ପାଇବେ ଆଉ କ'ଣ ହରାଇବେ। Step 3, establish a define date when you intend to possess the money you desire. ଗୋଟିଏ ତାରିଖ ନିର୍ଦ୍ଧାରିତ କରନ୍ତୁ, ସେ ତାରିଖ ପୂର୍ବରୁ ମୁଁ କେମିତି ଇନକମ୍ କରି ଦେଖେଇବି। Step 4, create a plan. ଏବେ ଗୋଟିଏ ପ୍ଲାନ୍ ତିଆରି କରନ୍ତୁ ଯାହାଦ୍ୱାରା ଆପଣ ମନି ଇନକମ୍ କରିବେ ଏବଂ ସାଙ୍ଗେ ସାଙ୍ଗେ ସେ ପ୍ଲାନ୍ରେ କାମ କରିବା ଆରମ୍ଭ କରିଦିଅନ୍ତୁ। ଟିକେ ବି ଅପେକ୍ଷା କରନ୍ତୁ ନାହିଁ କି ମୁଁ ଭଲ ପ୍ଲାନ୍ ତିଆରି କରିବି, ପରଫେକ୍ଟ ପ୍ଲାନ୍ ତିଆରି କରିକି କାମ କରିବି, କାରଣ ପରଫେକ୍ଟ ପ୍ଲାନ୍ ବୋଲି କୌଣସି ଜିନିଷ ନଥାଏ। ସେଥିପାଇଁ ଆକ୍ସନ୍ ସାଙ୍ଗେ ସାଙ୍ଗେ ନିଅନ୍ତୁ। Step 5, write down everything. ଗୋଟିଏ ଖାତାରେ ଉପର 4ଟି ପଏଣ୍ଟର ଆନ୍ସର୍ ଲେଖିକରି ରଖିଦିଅନ୍ତୁ, କାରଣ ଏହା ଆପଣଙ୍କୁ ହେଲ୍ପ କରିବ ଡାଇରେକ୍ଟ ଷ୍ଟାର୍ଟ କରିବା ପାଇଁ। Step 6, read it daily. ଦିନକୁ 2ଥର ନିହାତି ଯାହା ଲେଖିଛନ୍ତି ତାକୁ ପଢ଼ନ୍ତୁ ଏବଂ ବାରମ୍ବାର ମନେ ପକାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଏ ପ୍ଲାନ୍ ଫିଡ୍ ହେଇଯିବ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ for think and grow rich. Friends, ଏତିକି ଥିଲା ସେ 6ଟି ଷ୍ଟେପ୍ ଯାହା ମନିର ଡିଜାୟାରକୁ ରିଆଲିଟିରେ କନଭର୍ଟ କରିବ। ଏବେ ପର୍ଯ୍ୟନ୍ତ ମୁଖ୍ୟ 5ଟି ପଏଣ୍ଟରୁ କେବଳ ଗୋଟିଏ ପଏଣ୍ଟ କହିଛି, ବାକି 4ଟି ପଏଣ୍ଟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.